କଥା ଦେଇ କଥା ରଖିଲେ ସରକାର। ନିର୍ବାଚନ ସମୟରେ ଗାଁ ଗାଁରେ ଲୋକଙ୍କ ବଡ଼ ସମସ୍ୟା ପାନୀୟ ଜଳର ସମସ୍ୟାକୁ ନେଇ ହର୍ ଘର ଜଳ ମିଶନ କରିବା ନିମନ୍ତେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ରାଜ୍ୟ ଏବଂ କେନ୍ଦ୍ର ସରକାର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତଥା ଗଞ୍ଜାମ ଜିଲ୍ଲାରେ ପ୍ରାୟ 1440 କୋଟି ଟଙ୍କା ବ୍ୟୟବରାଦ କରି ସମସ୍ତ ପଞ୍ଚାୟତର ସମସ୍ତ ଗାଁ ଗାଁରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଆଜି ପ୍ରଥମେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଗୋଳାବନ୍ଧ ପଞ୍ଚାୟତ ତଥା ଖୋଳଖାଳି ପଞ୍ଚାୟତରେ ମାନ୍ୟବର ପୋଲସରା ବିଧାୟକ ତଥା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଗାଁ ଗାଁରେ ଲୋକଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦେଖନ୍ତୁ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ସବୁ ଲୋକଙ୍କୁ ସବୁ ଘରକୁ ବିଶୁଦ୍ଧ ପାଣି ପିଇବା ପାଣି ଦେବା ଯୋଗାଇ ଆଜି ଯେଉଁ ମହାନଦୀ ମେଗା ପ୍ରକଳ୍ପ ରହିଛି ଆମର ବୁଗୁଡ଼ା ବ୍ଲକ ସହିତ ଆମର ଏଇ ଜିଲ୍ଲାର 11 ବ୍ଲକ ପାଇଁ 1440 କୋଟି ଟଙ୍କାର ଯେଉଁ ମେଗା ପ୍ରକଳ୍ପ ରହିଛି ହର୍ ଘର ଜଳ ଯୋଜନାରେ ଆଜି ଆମେ ବୁଗୁଡ଼ା ବ୍ଲକରେ ଏଠି ଶୁଭାରମ୍ଭ କଲୁ ଏବଂ ଏହି ପ୍ରକଳ୍ପ ତୁରନ୍ତ ସରିବ ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ନାରା ରହିଛି ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା। ଏହି ପରିପ୍ରେକ୍ଷୀରେ ଆଜି ବୁଗୁଡ଼ା ବ୍ଲକରେ ଯେଉଁ ରହିଛି ବିଭିନ୍ନ ପଞ୍ଚାୟତ ସେହି ପଞ୍ଚାୟତକୁ ଆଜି ପାଣି ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଶୁଭାରମ୍ଭ କରାଗଲା ଏବଂ ଆସନ୍ତା ଦିନରେ ଏବଂ ଯେଉଁ ଯେଉଁ ପଞ୍ଚାୟତ ବା ରହିଛି ଗ୍ରାମ ରହିଛି ପିଇବା ପାଣିର ଅସୁବିଧା ରହିଛି ତାକୁ ମଧ୍ୟ ତୁରନ୍ତ ସମାଧାନ କରାଯିବା। ଓଡ଼ିଶାର ସମସ୍ତ ଲୋକଙ୍କୁ ଆମର ସରକାର ପରିକଳ୍ପବଦ୍ଧ ଯେ ସମସ୍ତଙ୍କୁ ବିଶୁଦ୍ଧ ପାଣି ପିଇବା ପାଣି ଯୋଗାଇବା ପାଇଁ ଏବଂ ଯଥାଶୀଘ୍ର ସମସ୍ତ ଘରକୁ ପିଇବାର ପାଣି ଯୋଗାଇବାର ବ୍ୟବସ୍ଥା ସରକାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ ସକାଳ ଖବର।